ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ସନ୍ଧ୍ୟାରେ ଦିଲ୍ ସେ ଇଣ୍ଡିଆ ଯୁବକ ସଂଘ ପକ୍ଷରୁ ଦେଶକୁ ଦୋହଲାଇଥିବା ହାଇଦ୍ରାବାଦ ସହରର ଡାକ୍ତରାଣୀ ପ୍ରିୟଙ୍କା ରେଡ୍ଡିଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଦିନକୁ ଦିନ ପ୍ରତିବାଦର ସ୍ୱର ତୀବ୍ର ହେବାର ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଦିଲ୍ ସେ ଇଣ୍ଡିଆ ଯୁବକ ସଂଘ, ମୋହନା ପୋଲିସ, ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲେ। ହାତରେ ପ୍ଲାକାର୍ଡ, ମହମବତୀ ଓ 4 ଜଣ ଦୁଷ୍କର୍ମକାରୀଙ୍କ କୁଶପୁତ୍ତଳିକା ଦାହ କରି ମୋହନା ସହରର ବ୍ଲକ ଛକଠାରେ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଦିଲ୍ସେ ଇଣ୍ଡିଆ ସଂଘ ପକ୍ଷରୁ କୁନା ବିଷୋଇ, ଦିଲୀପ ରାଓ, ରାମକୃଷ୍ଣ ସାହୁ, ବାବୁଲି ଗୌଡ଼, ମଣ୍ଟୁ ଗୌଡ଼, ପିଣ୍ଟୁ ଗୌଡ଼, ବାଦଲ ନାୟକ, ସିନ୍ଧୁ ସାର୍କା, ପିଙ୍କି ମୁର୍ମୁ, ପୋଲିସ କର୍ମଚାରୀ ଓ ଯବାନମାନେ ଉପସ୍ଥିତ ଥିଲେ। ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କୁ ଫାଶୀ ଦେବା ପାଇଁ ଦାବି କରିଥିଲେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।